ହେଇଲୋ ଦେଖିଲି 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 ମୋ ଭାଉଜ ଆଜି ଲଗେଇଛି ବଡ଼ ଟିକିଲି ନାଲି ଟିକିଲି। ବେମୁରିଆ ଛତରା ଡାକୁଣିଆ ଝାଡା ତ ଘରେ କଣ ମା ଭଉଣୀ ନାହାନ୍ତି ଆସିକି ଏମିତି ହଉଛି। ହଁ ଭାଉଜ ମା ଭଉଣୀ ଘରେ ତ ଅଛନ୍ତି ଯେ ଆରେ 2 ବର୍ଷ ହେଲା ଭଉଣୀ ବାହା ହେଇଗଲାଣି ମା ତ ଘରେ ଅଛି କ'ଣ କରିବି। ତମର ବୋଧେ ଗଲୁ ଦୋଷ ଅଛି ସେଥିପାଇଁ ଡେଲି ଆସିକି ଏଇଠି ଉଣ୍ଡୁଛ। ନା ଭାଉଜ ମୋର କାହିଁ ଗଲୁ ଦୋଷ ରହିବ। ତମେ ଯଦି ଗୋଟେ ଝିଅ ଫିଅ ଠିକ୍ କରିଦନ୍ତ କିମ୍ବା ତମ ଭଉଣୀ ଠିକ୍ କରିଦନ୍ତ ମୁଁ କାହିଁ ତମକୁ ଅନନ୍ତି। ତୋ ଭଳିଆ ଅଭଦ୍ରକୁ ମୋ ଭଉଣୀ ଦେମି ଚାନ୍ସ ନାହିଁ। ଭାଉଜ ଯେ ପର୍ଯ୍ୟନ୍ତ ତମେ ଝିଅ ଫିଅ ଠିକ୍ କରିନ କିମ୍ବା ତମ ଭଉଣୀ କି ଠିକ୍ ନ କରିଛ ସେଟା ମୋ ସହିତ ନ କରିଛ ସେ ପର୍ଯ୍ୟନ୍ତ ତ ମୁଁ କରିନି ଆଉ ଭାଉଜ ହଇରାଣ ଆଉ କିଛି ଦେହକୁ ନେଇଗଲେ ନା ହଇରାଣ କରିବି। କେତେ ମତେ ହଇରାଣ କରୁଛ ରୁହ ମୋ ଘଇତାକୁ ଡାକିକି ଆଣେ। କହୁଲ ଆଉ ଏଠି ରହିବା ଠିକ୍ ଦରକାର ନାହିଁ ଚାଲ ପଳେଇଯିବା ଚାଲ ତା ହଇତାକୁ ଡାକିବ ପଳେଇଯିବା ଭାଉଜ ତମ ହଇତାକୁ ଡାକନି ପଳେଇ ଯାଉଛି ଆଉ ଡାକନି।